ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୋଷ୍ଟ ଅଫିସ୍ ଡାକ ବିଭାଗ ତରଫରୁ ଜିଡିଏସ୍ରେ ଏବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ଏହି ଭିଡ଼ିଓରେ ଆମେ ଦେଖିବା କି ମେରିଟ୍ ଲିଷ୍ଟ କିପରି ଦେଖିବେ, ଡାଉନଲୋଡ୍ କିପରି କରିବେ ଏବଂ କେତୋଟି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତା ସହିତ ଆପଣଙ୍କ ଏରିଆର କଟ୍ ଅଫ୍ କେତେ ଯାଇଛି ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଆମେ ଦେଖିବା। ସର୍ବପ୍ରଥମେ ଦେଖନ୍ତୁ, ଜିଡିଏସ୍ର ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ମୋ ଡେସ୍କ୍ରିପସନ୍ ବକ୍ସକୁ ଯିବେ। ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ରହିଛି। ସେ ଲିଙ୍କରେ ଦେଖିବେ, ଓଡ଼ିଶା ଜବ୍ ନ୍ୟୁଜ୍ ଚ୍ୟାନେଲ ରହିଛି ଏବଂ ଏଥିରେ ଆପଣଙ୍କର ମୁଁ ଏବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲେ, ତେଣୁ ଏହାର ପିଡିଏଫ୍ଟି ମୁଁ ଏଥିରେ ସେୟାର କରିଦେଇଛି ଏବଂ ଏହି ପିଡିଏଫ୍ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏବଂ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆସିଯାଇଛି ଜିଡିଏସ୍ର ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁଥିରେ ରହିଛି GDS online engagement schedule 1, ଜାନୁଆରୀ 2026, ଓଡ଼ିଶା ସର୍କଲ ଲିଷ୍ଟ 1। ଏଥିରେ ରହିଛି Government of India, Ministry of Communication, Department of Post। ଏବଂ ଏଥିରେ ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଥିରେ ରହିଛି shortlisted candidate should get their document verify at divisional office of the division at which they selected before 23/3/2026। ତେଣୁ 23 ତାରିଖ ପୂର୍ବରୁ ହିଁ ଏହାର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତେଣୁ ବହୁତ ଜଲ୍ଦି ଏହାର ମଧ୍ୟ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯଦି ଆମେ ଦେଖିବା, 15ରୁ 20 ଦିନ ମଧ୍ୟରେ ପୁଣି ଏହାର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେଣୁ କ'ଣ ସବୁ ଡକୁମେଣ୍ଟ ଦରକାର, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବୁଝେଇବି ଶେଷରେ। କିନ୍ତୁ ତା ପୂର୍ବରୁ ଆମେ ଦେଖିବା କି ଡିଭିଜନ ୱାଇଜ୍ ଆପଣଙ୍କର କଟ୍ ଅଫ୍ କେତେ ଯାଇଛି। ସର୍ବପ୍ରଥମେ ଦେଖନ୍ତୁ, ଡିଭିଜନ ଲେଖା ହେଇଛି, ପୋଷ୍ଟ ନେମ୍ ରହିଛି, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ରହିଛି କାଟେଗୋରୀ ୱାଇଜ୍ ଏବଂ ମାର୍କ ସିକ୍ୟୋର କେତେ କରିଛନ୍ତି ଏଥିରେ ରହିଛି। ଆମେ ଦେଖିବା, ଯଦି ଆମେ ତଳକୁ ଆସିବା, ତଳକୁ ଆସିଲା ପରେ ଦେଖନ୍ତୁ, ଏଥିରେ ମଧ୍ୟ ଯେଉଁମାନେ 79% ରହିଛି, ସେମାନେ ବିପିଏମ୍ ପୋଷ୍ଟ ପାଇଁ ଆସ୍କା ଡିଭିଜନ ପାଇଁ ସିଲେକ୍ଟ ହୋଇଛନ୍ତି। ତେଣୁ ମୁଁ ପ୍ରଥମ ଭିଡ଼ିଓରେ ଆପଣଙ୍କୁ କହିଛି, ଯେଉଁମାନଙ୍କର 60%, 70% ଏବଂ 80% ମାର୍କ ରହିଛି, ସେମାନେ ମଧ୍ୟ ଏଥିରେ ସିଲେକ୍ଟ ହୋଇପାରିବେ। କାରଣ ଏଇଟା ଫାଷ୍ଟ ମେରିଟ୍ ଲିଷ୍ଟ। ଏଇଭଳି ଭାବରେ ଆପଣଙ୍କର ପାଞ୍ଚରୁ ଛଅଟି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେଣୁ ଆପଣଙ୍କର ସେ ସମୟରେ ମଧ୍ୟ କଟ୍ ଅଫ୍ ପାଖାପାଖି ଯେଉଁମାନଙ୍କର 70% ମଧ୍ୟ ରହିଛି, ସେମାନଙ୍କର ମଧ୍ୟ ଚାନ୍ସ ରହୁଛି ଏଥିରେ କଟ୍ ଅଫ୍ ଏଥିରେ ଯିବା ପାଇଁ। ତାପରେ ଦେଖନ୍ତୁ, 85%, 87% ଯେଉଁମାନଙ୍କର ମାର୍କ ରହିଛି, ସେମାନେ ମଧ୍ୟ ଏଥିରେ ସିଲେକ୍ଟ ହୋଇଛନ୍ତି। ସେଭଳି 86% ମାର୍କ ଆସ୍କା ଡିଭିଜନ ପାଇଁ, 85% ମାର୍କ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଏଥିରେ ସିଲେକ୍ଟ ହୋଇଛନ୍ତି। ଏଇଟା ଆସ୍କା ଡିଭିଜନ ପାଇଁ ସବୁଠାରୁ କମ୍ କଟ୍ ଅଫ୍ ଯାଇଛି। ଏବଂ ସେଇଭଳି ଯଦି ବଲାଙ୍ଗୀର ଡିଭିଜନ ପାଇଁ ଦେଖିବା, ସେଭଳି ଦେଖନ୍ତୁ, 89%, 88% ମଧ୍ୟ ମାର୍କ ଯାଇଛି ଯେଉଁମାନେ ବଲାଙ୍ଗୀରର ପିଲା ଅଛନ୍ତି। ସେଭଳି ଦେଖନ୍ତୁ, 87 ଏଥିରେ ମାର୍କ ଯାଇଛି। ଠିକ୍ ଅଛି, 87, 87, 89, ଏଇଭଳି ଆପଣଙ୍କର ଯେଉଁମାନେ 80ରୁ 90% ମାର୍କ ରଖିଛନ୍ତି, ସେମାନେ ମଧ୍ୟ କଟ୍ ଅଫ୍ ସେମାନଙ୍କର କମ୍ ଯାଇଛି। ସେଭଳି ଦେଖନ୍ତୁ, ବାଲେଶ୍ୱର ଡିଭିଜନ ପାଇଁ କଟ୍ ଅଫ୍ ଏଥିରେ ଟିକେ ହାଇ ଯାଇଛି। ଯେଉଁମାନେ ବାଲେଶ୍ୱର ଡିଭିଜନ ପାଇଁ ଆପ୍ଲାଏ କରିଛନ୍ତି, ସବୁ 90ରୁ 100 ଭିତରେ ହିଁ ଆପଣଙ୍କର ଏଥିରେ କଟ୍ ଅଫ୍ ଯାଇଛି। କିନ୍ତୁ ଯଦି ଆମେ ଦେଖିବା, ଏଥିରେ 89 ମଧ୍ୟ କଟ୍ ଅଫ୍ ଯାଇଛି, 87 ଏଥିରେ କଟ୍ ଅଫ୍ ଯାଇଛି। ଠିକ୍ ଅଛି, 87% କଟ୍ ଅଫ୍ ଯାଇଛି। ଏଇଭଳି 88%, ସେଇଭଳି ଗୋଟେ ଗୋଟେ ଜାଗାରେ ଏମିତି କମ୍ ମଧ୍ୟ କଟ୍ ଅଫ୍ ଯାଇଛି। ସେଇଭଳି ୟା ପରେ ଯିବା ବ୍ରହ୍ମପୁର ଡିଭିଜନ ପାଇଁ। ସବୁଠାରୁ ବ୍ରହ୍ମପୁର ଡିଭିଜନରେ ମଧ୍ୟ କଟ୍ ଅଫ୍ ଟିକେ କମ୍ ଯାଇଛି। ଯଦି ଆମେ ଦେଖିବା କି ଦେଖନ୍ତୁ, 88%, 88% କଟ୍ ଅଫ୍ ଯାଇଛି ବ୍ରହ୍ମପୁର ଡିଭିଜନରେ। ସେଇଭଳି ତଳକୁ ଆମେ ଯଦି ସ୍କ୍ରୋଲ୍ ଡାଉନ୍ କରିବା, ଏଥିରେ ଦେଖନ୍ତୁ, 87% କଟ୍ ଅଫ୍ ଯାଇଛି। ଦେଖନ୍ତୁ, 87%, 87% କଟ୍ ଅଫ୍ ମଧ୍ୟ ଟିକେ ଟିକେ କମ୍ ଯାଇଛି। ଆମେ ଏଠି ପୂର୍ବ ବର୍ଷ ତୁଳନାରେ ଆମେ କଟ୍ ଅଫ୍କୁ ଏ ବର୍ଷ ଆମେ କାଲକୁଲେଟ୍ କରିବା, ତାହେଲେ କଟ୍ ଅଫ୍ ମଧ୍ୟ ଏଇ ବର୍ଷ କମ୍ ଯାଇଛି ପୂର୍ବ ବର୍ଷ ଠାରୁ ଫାଷ୍ଟ ମେରିଟ୍ ଲିଷ୍ଟର। ସେଇଭଳି ଦେଖନ୍ତୁ, ଭଦ୍ରକ ଡିଭିଜନ ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ 88, 88 କଟ୍ ଅଫ୍ ଯାଇଛି। ତେଣୁ 85ରୁ 95 ଭିତରେ ଭଦ୍ରକ ଡିଭିଜନ ପାଇଁ ମଧ୍ୟ କଟ୍ ଅଫ୍ ଯାଇଛି। ସେଇଭଳି ଦେଖନ୍ତୁ, 87% କଟ୍ ଅଫ୍ ଯାଇଛି, 86 କଟ୍ ଅଫ୍ ଯାଇଛି। ଠିକ୍ ଅଛି, ଆମେ ଏତେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଭଦ୍ରକ ପାଇଁ 86% କଟ୍ ଅଫ୍ ଯାଇଛି ମଧ୍ୟ। କଟ୍ ଅଫ୍ ଟିକେ ପୂର୍ବ ବର୍ଷ ଠାରୁ ଏ ବର୍ଷ ମଧ୍ୟ କଟ୍ ଅଫ୍ ଭଦ୍ରକ ଡିଭିଜନରେ କମ୍ ଯାଇଛି। ସେଇଭଳି ଭୁବନେଶ୍ୱର ଡିଭିଜନ ପାଇଁ ଯଦି ଆମେ ଦେଖିବା, ଭୁବନେଶ୍ୱର ଡିଭିଜନ ପାଇଁ ଦେଖନ୍ତୁ, କଟ୍ ଅଫ୍ କେତେ କମ୍ ଯାଇଛି। 89% କଟ୍ ଅଫ୍, 87% କଟ୍ ଅଫ୍ ମଧ୍ୟ ଯାଇଛି। କେଉଁଥିରେ? ଭୁବନେଶ୍ୱର ଡିଭିଜନ ପାଇଁ 88% କଟ୍ ଅଫ୍ ଯାଇଛି ଭୁବନେଶ୍ୱର ଡିଭିଜନ ପାଇଁ। ଏବେ ଯିବା କଟକ ଡିଭିଜନ ପାଇଁ। ଯେଉଁମାନେ କଟକ ପାଇଁ ଆବେଦନ କରିଥିଲେ, ସେମାନଙ୍କର ମାର୍କ ଦେଖନ୍ତୁ, 85% କଟ୍ ଅଫ୍ ଯାଇଛି। ଦେଖନ୍ତୁ, 85-84% ମଧ୍ୟ କଟଅଫ୍ ଯାଇଛି। ଏଥିରେ 89% କଟଅଫ୍ ଯାଇଛି। ଠିକ୍ ଅଛି, ଏଇଟା ହେଲା କଟକ ଡିଭିଜନ ପାଇଁ ମଧ୍ୟ କଟଅଫ୍ ଆପଣଙ୍କର କମ୍ ଯାଇଛି ପୂର୍ବ ବର୍ଷ ଠାରୁ। ଏ ବର୍ଷ ଯଦି ଦେଖିବା, 82ରୁ 95% ଆପଣଙ୍କର କଟଅଫ୍ ଯାଇଛି କଟକ ଡିଭିଜନ। ଏବେ ଆମେ ଯିବା ନେକ୍ସଟ ଡିଭିଜନ ଏବଂ ଦେଖିବା। ପ୍ରତ୍ୟେକ ଡିଭିଜନ ପାଇଁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତେଣୁ ଯେଉଁମାନେ ଦେଖନ୍ତୁ ଢେଙ୍କାନାଳ ଡିଭିଜନ ପାଇଁ ଆବେଦନ କରିଥିଲେ, ସେମାନଙ୍କର କଟଅଫ୍ ଦେଖନ୍ତୁ 90 ଯାଇଛି। ସେଭଳି 96, 95, 94। ତା ତଳକୁ ଆମେ ଦେଖିବା କି କଟଅଫ୍ ଆପଣଙ୍କର କେଉଁଠି କମ୍ ଯାଇଛି। ତେଣୁ ଆମେ ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଢେଙ୍କାନାଳ ଡିଭିଜନର କଟଅଫ୍ ଟିକେ ହାଇ ଯାଇଛି ଅଲଗା ଡିଭିଜନ ଠାରୁ। କିନ୍ତୁ ତଥାପି ଆମେ ଦେଖିବା, ଦେଖନ୍ତୁ, 87% କଟଅଫ୍, 87% କଟଅଫ୍ ଢେଙ୍କାନାଳ ଡିଭିଜନ ପାଇଁ। କଟଅଫ୍ ମଧ୍ୟ ପୂର୍ବ ବର୍ଷ ଠାରୁ ଏଥିରେ କମ୍ ଯାଇଛି। 88, 86, 86, 86, 86, 87। ଦେଖନ୍ତୁ, କଟଅଫ୍ ମଧ୍ୟ ଢେଙ୍କାନାଳ ଡିଭିଜନରେ ଟିକେ ସେଇଭଳି କମ୍ ଯାଇଛି। ଏବେ ଯିବା ଯାଜପୁର ଡିଭିଜନ ପାଇଁ। ଦେଖନ୍ତୁ, ଯାଜପୁର ଡିଭିଜନ ପାଇଁ ମଧ୍ୟ 88, 87। ତେଣୁ କଟଅଫ୍ ଏଥିରେ ମଧ୍ୟ ପ୍ରିଭିୟସ୍ ଇୟର୍ ଠାରୁ କମ୍ ଯାଉଛି। 87%, 98, ସେଇଭଳି ମଧ୍ୟ କଟଅଫ୍ ଯାଉଛି। ଦେଖନ୍ତୁ, ଏଥିରେ ଗୋଟେ ଯାଜପୁର ଡିଭିଜନ ପାଇଁ 76% କଟଅଫ୍ ରହିଛି। ତେଣୁ ଯେଉଁମାନେ 76 ମଧ୍ୟ ରଖିଛନ୍ତି, ସେମାନଙ୍କର ମଧ୍ୟ ଚାନ୍ସ ରହୁଛି ଏଥିରେ ହେବା ପାଇଁ। ଏଇଟା ଫାଷ୍ଟ ମେରିଟ୍ ଲିଷ୍ଟ। ଏହା ପରେ ଆହୁରି 5ରୁ 6ଟି ମେରିଟ୍ ଲିଷ୍ଟ ଏହା ପରବର୍ତ୍ତୀ ସମୟରେ 15ରୁ 20 ଦିନ ବ୍ୟବଧାନରେ ସବୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହିଭଳି ଯାଜପୁର ଡିଭିଜନ ପାଇଁ ଦେଖନ୍ତୁ 87 କଟଅଫ୍, 88 କଟଅଫ୍। ତେଣୁ ଆମେ ଏଠି ଦେଖିବା, କଟଅଫ୍ ଏଥିରେ 78ରୁ 95 ଭିତରେ ଯାଜପୁର ଡିଭିଜନରେ ଏଥିରେ ଆପଣଙ୍କର କଟଅଫ୍ ଯାଇଛି। ଏହାପରେ ଯିବା କଳାହାଣ୍ଡି ଡିଭିଜନ ପାଇଁ। ବହୁତ ପିଲା ମୋତେ କମେଣ୍ଟ କରୁଥିଲେ କଳାହାଣ୍ଡି ଏବଂ କୋରାପୁଟ ଡିଭିଜନ ପାଇଁ। ସେଥିରେ ଦେଖନ୍ତୁ, 89, 91 ଭଳି ଆପଣଙ୍କର କଟଅଫ୍ ଯାଇଛି ୟୁଆର୍ରେ। ଏବଂ ଯଦି ଆମେ ଦେଖିବା ଏସ୍ଟି ପାଇଁ କଟଅଫ୍, ଦେଖନ୍ତୁ, 89 କଟଅଫ୍ ଯାଇଛି। ଠିକ୍ ଅଛି, ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ 89 ବି କଟଅଫ୍ ଯାଉଛି। ସେଇଭଳି ଆମେ ଏଠି ଯିବା, ତଳକୁ ଯିବା। 88 ଦେଖନ୍ତୁ ଏଥିରେ କଟଅଫ୍ ଯାଇଛି। ଠିକ୍ ଅଛି, 91 କଟଅଫ୍ ଯାଇଛି ଏବଂ 87, 87 ମଧ୍ୟ ଏଥିରେ ସବୁ କଟଅଫ୍ ଯାଉଛି। 88, 88, ଏଇଭଳି ଭାବରେ ଆପଣଙ୍କର କଳାହାଣ୍ଡି ଡିଭିଜନ ପାଇଁ ମଧ୍ୟ କଟଅଫ୍ ଯାଉଛି। ଦେଖନ୍ତୁ, 87 କଟଅଫ୍ ଯାଇଛି। ସେଭଳି 88 କଟଅଫ୍ ଯାଇଛି। ଦେଖନ୍ତୁ, କଟଅଫ୍ ମଧ୍ୟ ପ୍ରିଭିୟସ୍ ଇୟର୍ ଠାରୁ ଆମେ ଏଠି ନଜର ପକାଇବା, ଏ ବର୍ଷ କଟଅଫ୍ ଟିକେ କମ୍ ଯାଉଛି। ପ୍ରତ୍ୟେକ ଡିଭିଜନ ପାଇଁ କଟଅଫ୍ ଆପଣଙ୍କର କମ୍ ଯାଉଛି। ଏବଂ ଆମେ ଏଠି ତଳକୁ ପୁଣି ସ୍କ୍ରୋଲ୍ ଡାଉନ୍ କରିବା। କେନ୍ଦ୍ରାପଡ଼ା ଡିଭିଜନ ପାଇଁ ଦେଖନ୍ତୁ, ଯେଉଁମାନେ କେନ୍ଦ୍ରାପଡ଼ାରେ ଆବେଦନ କରିଥିଲେ, ସେମାନଙ୍କର କେନ୍ଦ୍ରାପଡ଼ା କଟଅଫ୍ 84 ଯାଇଛି, 86 ଯାଇଛି, ସେଭଳି 85 ଯାଇଛି। ଦେଖନ୍ତୁ, 85 ଯାଇଛି, 88 ଯାଇଛି। ଏଇଟା ହେଲା କେନ୍ଦ୍ରାପଡ଼ା ଡିଭିଜନ ପାଇଁ ଆପଣଙ୍କର ପ୍ରିଭିୟସ୍ ଇୟର୍ ଠାରୁ ଏ ବର୍ଷ କଟଅଫ୍ ଟିକେ କେନ୍ଦ୍ରାପଡ଼ାରେ ମଧ୍ୟ କମ୍ ଯାଇଛି। ଏବଂ ଆମେ କେଉଁଝର ଡିଭିଜନ ପାଇଁ ଏବେ ଦେଖିବା। କେଉଁଝର ଏବଂ କୋରାପୁଟ ଡିଭିଜନ ପାଇଁ ସବୁଠାରୁ ରହିଛି, ଯେଉଁଥିରେ କଟଅଫ୍ ଦେଖନ୍ତୁ, ଆମେ ପ୍ରିଭିୟସ୍ ଇୟର୍ ଠାରୁ ଏ ବର୍ଷ କଟଅଫ୍ କମ୍ ଯାଇଛି। କିନ୍ତୁ କୋରାପୁଟରେ ଟିକେ କଟଅଫ୍ ହାଇ ଯାଇଛି ନା, ବହୁତ ସାରା ପିଲାମାନେ କୋରାପୁଟରେ ଆବେଦନ କରିଛନ୍ତି, ସେଥିପାଇଁ କଟଅଫ୍ ଏଥିରେ ଦେଖନ୍ତୁ 86% କଟଅଫ୍ ଯାଇଛି। ସେଇଭଳି ଆମେ ଦେଖିବା, 90% କଟଅଫ୍ ଯାଇଛି। ଠିକ୍ ଅଛି, ତଳକୁ ଆମେ ଯଦି ଦେଖିବା, 89 ଏଥିରେ କଟଅଫ୍ ଯାଇଛି, 86 କଟଅଫ୍ ଯାଇଛି। ସେଇଭଳି କଟଅଫ୍ ମଧ୍ୟ ଏ ଡିଭିଜନରେ ମଧ୍ୟ କମ୍ ଯାଉଛି, ଯଦି ଆମେ ପ୍ରିଭିୟସ୍ ଇୟର୍ର କଟଅଫ୍ ଆମେ ଚେକ୍ କରିବା। ସେଇଭଳି ଦେଖନ୍ତୁ, କୋରାପୁଟ ଡିଭିଜନରେ 89, 89, ଏଇଭଳି ଭାବରେ କଟଅଫ୍ ଆପଣଙ୍କର ଯାଉଛି। ତ ଏବଂ ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା ମୟୂରଭଞ୍ଜ ପାଇଁ। ମୟୂରଭଞ୍ଜ ପାଇଁ ଦେଖନ୍ତୁ, ସେଇଭଳି କଟଅଫ୍ କେତେ ଯାଉଛି ଆମେ ଚେକ୍ କରିଦେବା। ମୟୂରଭଞ୍ଜ ପାଇଁ ଯଦି ଆମେ ପ୍ରିଭିୟସ୍ ଇୟର୍ର କଟଅଫ୍ ଦେଖିବା ଏବଂ ଏଇ ବର୍ଷ ଆମେ କଟଅଫ୍କୁ ଟାଲି କରିବା, ତେଣୁ ଦେଖନ୍ତୁ, 86 କଟଅଫ୍ ଯାଇଛି। ଠିକ୍ ଅଛି, ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ମୟୂରଭଞ୍ଜ ଡିଭିଜନ ପାଇଁ ମଧ୍ୟ କଟଅଫ୍ ଟିକେ କମ୍ ଯାଉଛି ପ୍ରିଭିୟସ୍ ଇୟର୍ ଠାରୁ। ମୁଁ ଆପଣଙ୍କୁ ଏହାର ନେକ୍ସଟ ଭିଡ଼ିଓରେ ଦେଖେଇବି, ପୁରା ଡିଟେଲ୍ ଦେଖେଇବି କି ଆପଣଙ୍କର କଟଅଫ୍ କେତେ ଯାଇଛି ଏ ବର୍ଷ। ଯେଉଁମାନେ ଅଛନ୍ତି ୟୁଆର୍ କାଟାଗୋରୀ ପିଲାମାନେ, ଏସ୍ଇବିସି ବା EWS category ପିଲାମାନେ, ସେଭଳି ଏସ୍ସି ପିଲା, ଏସ୍ଟି ପିଲା, ସେମାନଙ୍କର ପିଡବ୍ଲ୍ୟୁଡି ପିଲା, ସେମାନଙ୍କର କଟଅଫ୍ କେତେ ଯାଇଛି ଡିଭିଜନ ୱାଇଜ୍ ମୁଁ ଆପଣଙ୍କୁ ଦେଖେଇଦେବି। ତା ସହିତ କଟଅଫ୍ କେତେ ଯାଇପାରିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଯେଉଁମାନେ ନୟାଗଡ଼ ଡିଭିଜନ ପାଇଁ ଆପ୍ଲାଏ କରିଛନ୍ତି, 88, 84, ଏଇଭଳି ଭାବେ ଆପଣଙ୍କର ସବୁ କଟଅଫ୍ ଯାଉଛି। ସେଭଳି ଦେଖନ୍ତୁ, 86 କଟଅଫ୍ ଯାଇଛି, 81 ଯାଇଛି। ଠିକ୍ ଅଛି, ଆପଣଙ୍କର ଏନ୍ ଡିଭିଜନ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର କଟଅଫ୍ ଏତିକି ଯାଇଛି। ଏହାପରେ ଯିବା ଦେଖନ୍ତୁ ଫୁଲବାଣୀ ଡିଭିଜନ ପାଇଁ। ଫୁଲବାଣୀ ଡିଭିଜନ ପାଇଁ ଦେଖନ୍ତୁ, ଆପଣଙ୍କର କଟଅଫ୍ ଆମେ ପ୍ରିଭିୟସ୍ ଇୟର୍ ଠାରୁ ଏ ବର୍ଷ ମଧ୍ୟ ଆପଣଙ୍କର କଟଅଫ୍ ଟିକେ କମ୍ ଯାଉଛି। ଯଦି ଆମେ ଦେଖିବା ଦେଖନ୍ତୁ, 81 ଏଥିରେ କଟଅଫ୍ ଯାଇଛି, 88 କଟଅଫ୍ ଯାଇଛି। ଠିକ୍ ଅଛି, ଏଇ ଡିଭିଜନରେ, ଫୁଲବାଣୀ ଡିଭିଜନରେ ଏଥର ଆପଣଙ୍କର କଟଅଫ୍ ଯାଇଛି କେତେ? 80ରୁ ଆପଣଙ୍କର 95 ଭିତରେ ଆପଣଙ୍କର କଟଅଫ୍ ଯାଇଛି। ଦେଖନ୍ତୁ, 80ରୁ 95 ଭିତରେ ଫୁଲବାଣୀ ଡିଭିଜନରେ ସବୁ କଟଅଫ୍ ଯାଇଛି। ଠିକ୍ ଅଛି, ଏବେ ଆମେ ପୁରୀ ଡିଭିଜନ ପାଇଁ ଦେଖିବା। ପୁରୀ ଡିଭିଜନ ପାଇଁ ମଧ୍ୟ ସେଇଭଳି କଟଅଫ୍ ଦେଖନ୍ତୁ, 88 ଯାଇଛି, 86 ଯାଇଛି, 88, 87 ଯାଇଛି, 86 ଯାଇଛି। ଠିକ୍ ଅଛି, ଆପଣଙ୍କର 85ରୁ 95 ଭିତରେ ଆପଣଙ୍କର ପୁରୀ ଡିଭିଜନର କଟଅଫ୍ ଯାଇଛି। ଏବଂ ଏବେ ଯିବା ରାଇରଙ୍ଗପୁର ଡିଭିଜନ ପାଇଁ। ପ୍ରିଭିୟସ୍ ଇୟର୍ରେ ରାଇରଙ୍ଗପୁର ଡିଭିଜନର କଟଅଫ୍ ସବୁଠାରୁ କମ୍ ଯାଇଥିଲା। ଏ ବର୍ଷ ମଧ୍ୟ 81 କଟଅଫ୍ ଯାଇଛି, 89 କଟଅଫ୍ ଯାଇଛି। ଠିକ୍ ଅଛି, ଏ ବର୍ଷ ବି କଟଅଫ୍ ଆପାତତଃ କମ୍ ରହିଛି ପ୍ରିଭିୟସ୍ ଇୟର୍ ଠାରୁ। ଏବଂ ଏଇଭଳି ଭାବେ ଏହାର ମଧ୍ୟ ଏହା ପରବର୍ତ୍ତୀ ସମୟରେ ଛଅଟି ମେରିଟ୍ ଲିଷ୍ଟ ପର୍ଯ୍ୟାୟାନୁକ୍ରମେ ପ୍ରକାଶ ପାଇବ। ତେଣୁ କଟଅଫ୍ ମଧ୍ୟ ଆପଣଙ୍କର ସେଥିରେ କମ୍ ଯିବାର ଚାନ୍ସ ରହୁଛି। ଏହାପରେ ଯିବା ରାୟଗଡ଼ା ଡିଭିଜନ ପାଇଁ। ରାୟଗଡ଼ା ଡିଭିଜନ ପାଇଁ ମଧ୍ୟ ଆପଣଙ୍କର କଟଅଫ୍ ସେଇଭଳି ଟିକେ କମ୍ ଯାଇଛି ପ୍ରିଭିୟସ୍ ଇୟର୍ ଠାରୁ। ଦେଖନ୍ତୁ, ରାୟଗଡ଼ା ଡିଭିଜନ 89 କଟଅଫ୍ ଯାଇଛି। ଠିକ୍ ଅଛି, ଆପଣଙ୍କର ରାୟଗଡ଼ା ଡିଭିଜନରେ। ଏବଂ ଆମେ ଏଠି ତଳକୁ ଚେକ୍ କରିବା, 89 ମଧ୍ୟ ରାୟଗଡ଼ା ପରେ ରାଉରକେଲା ଡିଭିଜନ ଆସିଲା। ରାଉରକେଲା ଡିଭିଜନରେ 89 କଟଅଫ୍ ଯାଇଛି, 91 କଟଅଫ୍ ଯାଇଛି। ଠିକ୍ ଅଛି, ଆମେ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ସମ୍ବଲପୁର ଡିଭିଜନ ପାଇଁ ଦେଖିବା। ସମ୍ବଲପୁର ଡିଭିଜନ ପାଇଁ ମଧ୍ୟ ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଇୟର୍ ଠାରୁ ଏ ବର୍ଷର କଟଅଫ୍ କମ୍ ଯାଇଛି ସମ୍ବଲପୁର ଡିଭିଜନରେ। ସମ୍ବଲପୁର ଡିଭିଜନରେ ଦେଖନ୍ତୁ, ଆପଣଙ୍କର 91 କଟଅଫ୍ ଯାଇଛି, 90 କଟଅଫ୍ ଯାଇଛି। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ରେ 95ରୁ ଏବଭ୍ ସବୁ କଟଅଫ୍ ଯାଉଥିଲା। ଏହାପରେ ସୁନ୍ଦରଗଡ଼ ଡିଭିଜନ ପାଇଁ ଦେଖନ୍ତୁ, ସୁନ୍ଦରଗଡ଼ ଡିଭିଜନ ପାଇଁ ମଧ୍ୟ କଟଅଫ୍ ଯାଇଛି 90ରୁ 95 ଭିତରେ ଆପଣଙ୍କର ସବୁ ମେରିଟ୍ ଲିଷ୍ଟର କଟଅଫ୍ ଯାଇଛି। ଏବଂ ଏଇସବୁ ଲିଷ୍ଟ ଆପଣଙ୍କର SMS ଏବଂ ଇମେଲ୍ ମାଧ୍ୟମରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ପଠାଯାଇଛି। ଯେଉଁମାନେ ପିଲାମାନଙ୍କର ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ଲିଷ୍ଟ ପଠାଯାଇଛି। ଏବଂ ପରବର୍ତ୍ତୀ କଟଅଫ୍ ଆପଣଙ୍କର 15 ଦିନ ପରେ ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ ଡକୁମେଣ୍ଟ ସବୁ ଆପଣ ରେଡ଼ି କରି ରଖନ୍ତୁ। ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତାର ଆଧାର କାର୍ଡ଼, ତାପରେ ଆପଣଙ୍କର ଭ୍ୟାଲିଡେଟ୍ ସାର୍ଟିଫିକେଟ୍ ଯେତିକି ସବୁ ରହିଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସେଇଟା ମଧ୍ୟ ଦରକାର। ଠିକ୍ ଅଛି, ଏତିକି ସାର୍ଟିଫିକେଟ୍ ଆପଣ ରଖନ୍ତୁ। ଯଦି ଏହାର ପରବର୍ତ୍ତୀ ସମୟରେ ମଧ୍ୟ ପାଞ୍ଚରୁ ଛଅଟି ମେରିଟ୍ ଲିଷ୍ଟ ପର୍ଯ୍ୟାୟାନୁକ୍ରମେ ପ୍ରକାଶ ପାଇଲେ କଟଅଫ୍ କମ୍ ଯିବ। ଆପଣଙ୍କର ଚାନ୍ସ ମଧ୍ୟ ରହିଛି କେତେ ଆପଣଙ୍କର ମାର୍କ ସିକ୍ୟୋର କରୁଛନ୍ତି। ତା ସହିତ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ବୁଝେଇବି କି ଆପଣଙ୍କର ଡିଭିଜନ ବା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟଅଫ୍ କେତେ ଯାଇ ଯିବ, UR ପିଲାଙ୍କ ପାଇଁ, EWS ପିଲାଙ୍କ ପାଇଁ, SC, ST, OBC ପିଲାମାନଙ୍କ ପାଇଁ। ତେଣୁ ଆପଣ ବହୁ ମାତ୍ରାରେ ଆପଣଙ୍କ ଜିଲ୍ଲାର ନାମ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ।